आजर मुख्य खबर मैट्रिक परीक्षार्थी पई बोर्ड वेबसाइट रे अभ्यास प्रश्नपत्र मैट्रिक परीक्षार्थी को परीक्षा ढांचा रे पकाइबा पई माध्यमिक शिक्षा परिषद बोर्ड पक्षरु नुआ पदक्षेप हाथ को निया जाइछे। निष्पत्ति अनुसारी परीक्षा पूर्वरु अभ्यास प्रश्नपत्र को बोर्ड वेबसाइट अर्थात www.bscodisha.nic.in रे छड़ा छिपो। प्राथमिक पर्चारे आज प्रथम भाषा ओडिया और द्वितीय भाषा इंग्राजी प्रश्नपत्र को छड़ा जाइछे। पर्चाक्रमे अन्य परीक्षा विषय गुड़िकर अभ्यास प्रश्नपत्र को वेबसाइट रे जगाई दिया सूचना दिया जाइछे। 27 तारीख रे तृतीय भाषा हिंदी किंबा संस्कृत एवं गणित विषय अभ्यास प्रश्नपत्र दिया जिवो। 28 तारीख रे साधारण विज्ञान और सामाजिक विज्ञान प्रश्नपत्र गुड़िक वेबसाइट रे दिया जिवो बोली बोर्ड पक्षरु सूचना मिलिछे। परवर्ती खबर पांचटी ऑनलाइन सेवा को लोकार्पित कले नवीन। एक कलिका आप जरिया एवं क्रेच में रहुवा तीन वर्ष कम वयस्क शिशु मान व्यवस्था को तदारख कर माँ मैंने किभली शिशु मान जत्न ने प्रति शिशुर शारीरिक तथा बौद्धिक विकास किभली कराऊपर सरकार नजर रखिपारे से मो छतुआ आप जरिया स्वयं सहायक गोष्ठी मान द्वारा प्रस्तुत छतुआ और यार जोगाण पद्धति को अधिक व्यवस्थित करने को लक्ष्य रखाई। यहाद्वारा राज्यर 1,34,758 अंगनवाड़ी कर्मी मिनि अंगनवाड़ी कर्मी और अंगनवाड़ी सहायक उपकृत हेबे। आज 5 कार्यक्रम में महिला और शिशु विकास और मिशन शक्ति विभाग एभली 5 नुआ ऑनलाइन सेवा मुख्यमंत्री नवीन पट्टनायक द्वारा लोकार्पित होइछे। अन्य गुड़िक है ई मानदेय पोर्टाल ममताप एवं मो शिशु पोर्टाल। परवर्ती खबर पुणि डराइला कोरोना रेल स्टेशन रे हेबो स्क्रीनिंग। महामारी कोरोनार लेउटाणी को राज्य रे छनका पसेछे सेथिपई स्क्रीनिंग को जोरदार करिछे भुवनेश्वर महानगर निगम अर्थात बीएमसी। 12 राज्य रु फेरुथिबा लोकंक उपरे बेसी नजर रखा जाइछे। भय को देखि पूर्वरु एयरपोर्ट रे स्क्रीनिंग टेस्ट थिला एबे स्टेशन रे हेबो। आज संध्या सुधा भुवनेश्वर रेल स्टेशन रे 3-4 स्क्रीनिंग सेंटर हेबो। लक्षण देखा जिबा संगे संगे एंटीजन टेस्ट सेहिठारे करा जिबो। रेल स्टेशन रा प्रवेश और प्रस्थान गेट रे करा जिबो स्क्रीनिंग एने सूचना देछंती बीएमसी कमिश्नर प्रेमचंद्र चौधरी। तबे बस स्टैंड रे स्क्रीनिंग टेस्ट हेबा नहीं कौन से निष्पत्ति होइनाही बोली से कहिछंती। परवर्त खबर यूटीएस मोबाइल आप्रे पुणि करिहेब जनरल टिकेट। रेलयात्री खुशी खबर दीर्घदिन धरी बंद रही रेलवे यूटीएस मोबाइल आप्रे मिलुवा सुविधा पुणि थे उपलब्ध होब। एक आप जरिया जत्री मैंने घरे बस मोबाइल साहाज्य जनरल टिकेट करेंगे। जानवाक मिली प्राक लकडाउन तुलन में 65% मेल ट्रेन चलाचल होता बेले 90% सहरांचल रेल चलाचल आरंभ हो। यूटीएस आप उभय आंड्रॉइड और आईफोन व्यवहारकारी निज निज मोबाइल इनस्टॉल करेंगे। आप व्यवहार जीपीएस सक्रिय रखा पड़े। यूटीएस मोबाइल आप जनरल टिकेट बुक करने जात्री को एक पीएनआर नंबर दिया गोटाए पीएनआर नंबर में 4 टिकेट करकेटर देय आपको डिजिटल मोड में पड़े। परवर्त खबर आत्महत्या थमक देना देवगड़ विधायक। आत्महत्या थमक देने देवगड़े बीजेपी विधायक सुभाष पाणिग्राही आज विधानसभा से आत्महत्या थमक देते मंडी समस्या नहीं से यही थमक देते मंडी धान न उठिले आत्महत्या करे विधायक श्री पाणिग्राही। प्रश्नकाल थान मंडी में अव्यवस्थार प्रतिवाद कर से गृहर मध्यभाग को आसी बस रही है तेज शून्यकाल एने कह दिजस्पति सहित निज आसन को फेरी बाचस्पति कही विधायक श्री पाणिग्राही बाचस्पति अनुरोध को मानी शून्यकाल से मंडी समस्या उठाई से कही टोकन में व्यापक अव्यवस्था कारण चाषी ना नहगज हो सरकार एने कौन पदक्षेप ने तेणु मंडी थान न उठिले आत्महत्या करे थमक देते विधायक श्री पाणिग्राही। परवर्ती खबर योग्यता भित्रे एएनएम को निजुक्ति दिया विधानसभा आज एएनएम को निजुक्ति प्रसंग उठी विधानसभा बृत्ति रखी स्वास्थ्य मंत्री नव दास योग्यता भित्रे आंदोलनरत एएनएम को निजुक्ति दिया राज्य में 1,099 एएनएम पद खाली रही से सूचना देते सूचनाजोग्य पूर्व कोरोना महामारी को देखी एएनएम को शर्तमूलक निजुक्ति दिया तेज नवेदन एक अस्थायी निजुक्ति दिया कोरोनार प्रकोप कमी से छटे कर प्रतिवाद कर एएनएम कर्मी भुवनेश्वर में आंदोलन चलते तेज विधानसभा विभाग मंत्री उत्तर आंदोलनरत एएनएम कर्मी बड़ आश्वस्ति आनी। परवर्ती खबर आसंता 6 मध्ये दिल्लीर समस्त सरकारी गाड़ी हेबो इलेक्ट्रिक। दिल्ली सरकार सब विभाग एवं केवल इलेक्ट्रिक गाड़ी व्यवहार करा एने केजरीवाल सरकार एक ऐतिहासिक घोषणा करिछंती। एहा लागू हेबा परे दिल्ली केवल भारत में नुहे सारा विश्व में प्रथम राज्य भाव में परिगणित हेबो। दिल्ली उपमुख्यमंत्री मनीष सिसोदिया आशा करिछंती कि दिल्ली सरकार को एभली पदक्षेपर प्रेरणा पाई केवल भारत नुहे सारा विश्व प्रदूषण को नहीं करुथिबा लढ़ई में यह प्राथमिक एजेंडा हेबो। से आहुरी भी कहिछंती केबे जलवायु परिवर्तन और परिवेश सहित जड़ित समस्या को सारा विश्व गंभीरतार सह नेपार समय आसे अन्य समस्या भली गुरुत्व दिल्ली सरकार एभली पदक्षेप नहीं श्री सिसोदिया।
ପରବର୍ତ୍ତୀ ଖବର ଏମ୍ପିପିଏସ୍ ଶେଷ ବର୍ଷର ପରୀକ୍ଷା ତାରିଖ ପରିବର୍ତ୍ତନ ପାଇଁ ଛାତ୍ରଛାତ୍ରୀଙ୍କ ଦାବି ଏସ୍ସିପି ମେଡିକାଲ କଲେଜ ଓ ହସ୍ପିଟାଲରେ ଅଧ୍ୟୟନରତ ଏମ୍ପିପିଏସ୍ ଶେଷ ବର୍ଷର ଡାକ୍ତରୀ ଛାତ୍ରଛାତ୍ରୀ ପାଇଁ ଧାର୍ଯ୍ୟ କରାଯାଇଥିବା ପରୀକ୍ଷା ତାରିଖକୁ ନେଇ ବିବାଦ ଦେଖାଦେଇଛି। ଧାର୍ଯ୍ୟ କରାଯାଇଥିବା ପରୀକ୍ଷା ତାରିଖକୁ ଏମ୍ପିପିଏସ୍ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। କରୋନା ମହାମାରୀ ସଂକ୍ରମଣ ସ୍ଥିତି ଓ କଟକଣା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିଲା। ପାଠ୍ୟକ୍ରମ ଶେଷ ହୋଇନଥିବା ବେଳେ ପରୀକ୍ଷା ଶୀଘ୍ର କରାଯିବା ଗ୍ରହଣୀୟ ନୁହେଁ ବୋଲି ଏମ୍ପିପିଏସ୍ ଛାତ୍ରଛାତ୍ରୀ ଦର୍ଶାଇଛନ୍ତି। ଏମ୍ପିପିଏସ୍ ଶେଷ ବର୍ଷର ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ଲାଗି ଅଧିକ ସମୟ ଦେବା ସହିତ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ୟୁଜି ଛାତ୍ର ସଂଘର ପୂର୍ବତନ ସଭାପତି ବିଶ୍ୱଜିତ ସାହୁ ଦାବି କରିଛନ୍ତି ଯେ କରୋନା କଟକଣା ମଧ୍ୟରେ ପାଠପଢ଼ା ଠିକ୍ ଭାବରେ କରାଯାଇ ନାହିଁ, ଫଳରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ଠିକ୍ ଭାବରେ ହୋଇନାହିଁ। ଯେଉଁ ବିଷୟରେ ଛାତ୍ରଛାତ୍ରୀମାନେ ଜ୍ଞାନ ଆହରଣ କରିନାହାନ୍ତି ସେ ବିଷୟରେ କେମିତି ପରୀକ୍ଷା ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର ପାରାଦ୍ୱୀପ ପାଇଁ 37,450 କୋଟିର ପୁଞ୍ଜିନିବେଶ। ଭାରତୀୟ ନୌବାଣିଜ୍ୟ ସମ୍ମିଳନୀ ପୂର୍ବରୁ ପାରାଦ୍ୱୀପ ବନ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବନ୍ଦରକୁ ବିଶ୍ୱସ୍ତରୀୟ କରିବା ପାଇଁ 37,450 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଏଥିପାଇଁ 27ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆସନ୍ତା ମାର୍ଚ୍ଚ 2-4 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ନୌବାଣିଜ୍ୟ ଭାରତ ସମ୍ମିଳନୀ ଏମ୍ଆଇଏସ୍ 2021ର ଅବ୍ୟବହିତ ପୂର୍ବରୁ ଏ ସମସ୍ତ ବୁଝାମଣାପତ୍ର ଚୂଡ଼ାନ୍ତ ହୋଇଛି। ଆଜି ସ୍ୱାକ୍ଷରିତ 27ଟି ରାଜିନାମା ମଧ୍ୟରୁ ବିଶ୍ୱସ୍ତରୀୟ ବନ୍ଦରର ବିକାଶ ପାଇଁ ପ୍ରକଳ୍ପ ବର୍ଗରେ 15ଟି ଏମ୍ଓୟୁ ରହିଛି, ଯାହାର ଆନୁମାନିକ ମୂଲ୍ୟ 3,881 କୋଟି ଟଙ୍କା ହେବ। ଉପକୂଳ ଜାହାଜ ଚଳାଚଳ, ଗମନାଗମନ ସୁଯୋଗ ତଥା ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କରେ 2ଟି ଏମ୍ଓୟୁରେ 3,535 କୋଟି, ତୈଳପୂର୍ଣ୍ଣ କାରବାର ନିମନ୍ତେ ବନ୍ଦର ଭିତ୍ତିଭୂମି ବିକାଶରେ 2ଟି ଏମ୍ଓୟୁରେ 5,382.64 କୋଟି, ବନ୍ଦର ଭିତ୍ତିକ ଶିଳ୍ପାୟନ ଲାଗି 4ଟି ଏମ୍ଓୟୁରେ 16,218 କୋଟି ଏବଂ ପଣ୍ୟ ଯାତ୍ରୀ ପରିବହନ ପ୍ରୋତ୍ସାହନ ତଥା ସାମୁଦ୍ରିକ ବିମାନ ପର୍ଯ୍ୟଟନ ବର୍ଗରେ 4ଟି ଏମ୍ଓୟୁରେ 1,616 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ସମ୍ପର୍କିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର ମାର୍ଚ୍ଚ 1 ତାରିଖରୁ କ୍ଷୀର ଲିଟର ପିଛା 50 ଟଙ୍କା ବଦଳରେ 100 ଟଙ୍କାରେ କିଣିବେ ଗ୍ରାହକ। ଦିନକୁ ଦିନ କୃଷକଙ୍କୁ ବିରୋଧ ବଢ଼ିବାରେ ଲାଗିଛି। ଦିଲ୍ଲୀ ସୀମାରେ କୃଷକମାନେ ଲଗାତାର ଆନ୍ଦୋଳନ କରୁଥିବା ବେଳେ କୃଷକଙ୍କ ମହାପଞ୍ଚାୟତ ମଧ୍ୟ ଜାରି ରହିଛି। ଭାରତୀୟ କିଷାନ ୟୁନିୟନ ପକ୍ଷରୁ କୃଷକଙ୍କୁ ବିରୋଧ କରି ଏକ ବଡ଼ ଘୋଷଣା କରାଯାଇଛି। ସିଙ୍ଗୁ ସୀମାରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆୟୋଜିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଘୋଷଣା କରାଯାଇଛି ଯେ ମାର୍ଚ୍ଚ 1 ତାରିଖରୁ କ୍ଷୀରର ମୂଲ୍ୟ ଲିଟର ପିଛା 50 ଟଙ୍କା ପରିବର୍ତ୍ତେ 100 ଟଙ୍କାରେ ବିକ୍ରି କରାଯିବ। ଭାରତୀୟ କିଷାନ ୟୁନିୟନର ମୁଖ୍ୟ ମଲକତା ସିଂ କହିଛନ୍ତି ଯେ ମାର୍ଚ୍ଚ 1 ତାରିଖରୁ କୃଷକମାନେ ଅର୍ଥାତ୍ ଗୋପାଳକ କ୍ଷୀରର ମୂଲ୍ୟ ପଠାଇବାକୁ ଯାଉଛନ୍ତି। ଏହାପରେ ଲିଟର ପିଛା 50 ଟଙ୍କାରେ ବିକ୍ରି ହେଉଥିବା ଦୁଗ୍ଧ ବର୍ତ୍ତମାନ 2 ଗୁଣ ମୂଲ୍ୟର ଅର୍ଥାତ୍ ଲିଟର ପିଛା 100 ଟଙ୍କାରେ ବିକ୍ରି ହେବ। ପରବର୍ତ୍ତୀ ଖବର ରାମ ମନ୍ଦିର ପାଇଁ ଆଦାୟ ହେଲାଣି 1,900 କୋଟି ଟଙ୍କା। ଉତ୍ତରପ୍ରଦେଶର ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ପାଇଁ ଦାନସୂତ୍ରରେ ଟଙ୍କାର ବର୍ଷା ହେବାରେ ଲାଗିଛି। ରାମ ମନ୍ଦିର ନିର୍ମାଣ ପାଇଁ ଟଙ୍କା ସଂଗ୍ରହ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ସମଗ୍ର ଦେଶରେ ଅଭିଯାନ କରିଥିଲା। ୟା ଭିତରେ ମନ୍ଦିର ନିର୍ମାଣ ପାଇଁ ଗଠିତ ଟ୍ରଷ୍ଟ ପାଖରେ 1,900 କୋଟି ଟଙ୍କା ପହଞ୍ଚି ସାରିଥିବା କୋଷାଧ୍ୟକ୍ଷ ଗୋବିନ୍ଦ ଦେବଗିରି ସୂଚନା ଦେଇଛନ୍ତି। ଜାନୁଆରୀ 15ରୁ ଭିଏଚ୍ପି ସମଗ୍ର ଦେଶରେ ରାମ ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ। ଏହି ସମୟରେ ରାଜନେତାଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ଓ ସାଧାରଣ ଲୋକ ନିଜ ଇଚ୍ଛାରେ ଅର୍ଥଦାନ କରିଥିଲେ। ଏସବୁକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଟ୍ରଷ୍ଟ ପାଖରେ ମନ୍ଦିର ନିର୍ମାଣ ପାଇଁ 1,900 କୋଟି ଟଙ୍କା ଗଚ୍ଛିତ ହୋଇ ରହିସାରିଲାଣି। ପରବର୍ତ୍ତୀ ଖବର ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ଟିକେଟ୍ରେ ମିଳିବ ରିହାତି। ଭାରତ ଭିତରେ ବିମାନ ସେବା ଯୋଗାଇ ଦେଉଥିବା କମ୍ପାନୀଗୁଡ଼ିକ ଯାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବିମାନରେ ଯାତ୍ରା କରିବା ବେଳେ ନିଜ ସହ କୌଣସି ବ୍ୟାଗ୍ ନେଉନଥିବା କିମ୍ବା କେବଳ କ୍ୟାବିନ୍ ବ୍ୟାଗ୍ ନେଉଥିବା ଯାତ୍ରୀଙ୍କୁ ଏଣିକି ଟିକେଟ୍ କରିବା ସମୟରେ କମ୍ ଭଡ଼ା ଦେବାକୁ ପଡ଼ିବ। ଏ ସମ୍ପର୍କରେ ଡିଜିସିଏ ପକ୍ଷରୁ ଗୋଟିଏ ସର୍କୁଲାର ଜାରି କରାଯାଇଛି। ବର୍ତ୍ତମାନର ନିୟମ ଅନୁଯାୟୀ ଜଣେ ଯାତ୍ରୀ ନିଜ ସହ କ୍ୟାବିନ୍ ଲଗେଜ୍ ଭାବରେ 7 କେଜି ଓ ଚେକ୍ ଇନ୍ ବ୍ୟାଗ୍ରେ 15 କେଜି ଓଜନର ଜିନିଷ ନେଇପାରିବେ। ଏହାଠାରୁ ଅଧିକ ଓଜନର ଜିନିଷ ନେଲେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏବେ ନୂଆ ନିୟମ ଅନୁଯାୟୀ ଏଣିକି ଯେଉଁ ଯାତ୍ରୀମାନେ ନିଜ ସହ କୌଣସି ବ୍ୟାଗ୍ କିମ୍ବା କେବଳ କ୍ୟାବିନ୍ ବ୍ୟାଗ୍ ଅର୍ଥାତ୍ ଅନୁମତି ଥିବା ଓଜନର ନେବେ ତାଙ୍କୁ ଟିକେଟ୍ ବୁକିଂ କରିବା ବେଳେ କମ୍ ଅର୍ଥ ଦେବାକୁ ପଡ଼ିବ। ଏହି ଫାଇଦା ଯାତ୍ରୀମାନେ ଟିକେଟ୍ ବୁକିଂ କରିବା ବେଳେ ଲଗେଜ୍ ଓଜନ ଘୋଷଣା କରି ପାଇପାରିବେ। ଯଦି ଜଣେ ଯାତ୍ରୀ ନିଜ ସହ କୌଣସି ଚେକ୍ ଇନ୍ ବ୍ୟାଗ୍ ନେଉନାହାନ୍ତି କିମ୍ବା ଅନୁମତିପ୍ରାପ୍ତ ଓଜନର ବ୍ୟାଗ୍ ନେଉଛନ୍ତି ତାହେଲେ ତାଙ୍କୁ ଟିକେଟ୍ ବୁକିଂ ବେଳେ ରିହାତି ମିଳିବ ବୋଲି ସର୍କୁଲାରରେ କୁହାଯାଇଛି।
ପରବର୍ତ୍ତୀ ଖବର ଆର୍ଥିକ କଟକଣା ଉଠାଇଦେଲେ ରାଜ୍ୟ ସରକାର କରୋନା ମହାମାରୀର ମୁକାବିଲା ନିମନ୍ତେ ପ୍ରାୟ 7 ମାସ ପୂର୍ବେ ଲାଗୁ ହୋଇଥିବା ସମସ୍ତ ଆର୍ଥିକ କଟକଣାକୁ ଉଠାଇ ନେଇଛନ୍ତି ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷର ବାକି ଥିବା ଅବଧି ପାଇଁ ଏହି କଟକଣା କୋହଳ କରାଯାଇଛି ଏହି ନିଷ୍ପତ୍ତି ସମ୍ପର୍କରେ ସବୁ ବିଭାଗୀୟ ସଚିବଙ୍କୁ ଅର୍ଥ ସଚିବ ଅଶୋକ ମୀନା ଚିଠି ଲେଖି ଜଣାଇ ଦେଇଛନ୍ତି କରୋନା ପରେ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ମୁଖ୍ୟଧାରାକୁ ଫେରାଇ ନେବା ପାଇଁ କଟକଣା କୋହଳ କରାଯାଇଥିବା କୁହାଯାଇଛି ବିଭାଗୀୟ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଦର୍ଶାଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆର୍ଥିକ କଟକଣା ଲଗାଯାଇଥିଲା ସେଥିରୁ ସରକାର କେତେକ କ୍ଷେତ୍ରରେ ଏହାକୁ ପ୍ରତ୍ୟାହାର କରି ନେଇଛନ୍ତି ଏବେ କୋଭିଡ୍ ମୁକାବିଲା ପାଇଁ ଟିକାକରଣ ଚାଲୁ ରହିଥିବା ବେଳେ ରାଜ୍ୟର ଅର୍ଥନୀତି ସୁଧାର ଆଡ଼କୁ ମୁହାଁଇଛି ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ ସମ୍ବଳ ସଂଗ୍ରହ କରିପାରୁଛନ୍ତି ପରବର୍ତ୍ତୀ ଖବର ବନ୍ଧା ହେଲେ ଆଇଏସ୍ସି 307 ଦଫା ଉଠାଇବାକୁ ନେଉଥିଲେ 6,000 ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା କାଲି ସକାଳେ ଫିତଲାନ୍ସ ହାତରେ ଧରା ପଡ଼ିଛନ୍ତି ଏକ ଯୌତୁକ ନିର୍ଯାତନା ମାମଲାରେ 307 ଦଫାକୁ କାଟିଦେବା ପାଇଁ ନିହାଲ ପ୍ରସାଦ ଗ୍ରାମର ଅଇଁଠା ସେଟ୍ଟିଙ୍କଠାରୁ 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଫିତଲାନ୍ସ ହାତରେ ଧରା ପଡ଼ିଛନ୍ତି ଅଇଁଠାଙ୍କର ପୁଅ ଦୀପୁନାଙ୍କ ନାମରେ ତାଙ୍କ ପତ୍ନୀ ସରୋଜିନୀ ସେଠୀ ଏକ ଯୌତୁକ ଜନିତ ମାମଲା ରୁଜୁ କରିଥିଲେ କଟକ ଫିତଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟକୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ ଅନୁପମା ସାହୁ ଓ ବିଜୟ କୁମାର ସେଠୀ ପ୍ରମୁଖ ଚଢ଼ାଉ କରିଥିଲେ ଚିତ୍ତରଞ୍ଜନଙ୍କର ଶ୍ୱଶୁରଘର ଜଗତପୁର କଟକ ମହାନଦୀ ବିହାର ସ୍ଥିତ ଭଡ଼ାଖର ଓ ନିଜ ଗ୍ରାମ ବାଙ୍କୀର କେଉଟାପାଟଣା ନିହାଲ ପ୍ରସାଦ ଥାନା ଓ କ୍ୱାର୍ଟରରେ ଫିତଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି ଏହି ଘଟଣାରେ ଟଙ୍କା ଦେବାରେ ମଧ୍ୟସ୍ଥି ସାଜିଥିବା ଚିତ୍ତରଞ୍ଜନଙ୍କର ବ୍ୟକ୍ତିଗତ ଡ୍ରାଇଭର ପ୍ରକାଶ ମହାଳିକ ଓ ଜଣେ ଲଣ୍ଡ୍ରି ବ୍ୟବସାୟୀ ଲକ୍ଷ୍ମଣ ସେଠୀଙ୍କୁ ମଧ୍ୟ ଗିରଫ କରାଯାଇଛି ପରବର୍ତ୍ତୀ ଖବର ନାଗାସନ୍ୟାସୀଙ୍କ ଚିକିତ୍ସା ଉପରେ କଟକଣା ଖଣ୍ଡଗିରି ମାଘମେଳାକୁ ଆସିଥିବା ଡାକ୍ତର ବାବା ଭାବରେ ପରିଚିତ ମହନ୍ତ ମୋହନ ଗିରି ନାଗାସନ୍ୟାସୀଙ୍କ ନିକଟରେ ଭକ୍ତ ଓ ରୋଗୀମାନେ ପ୍ରବଳ ଭିଡ଼ ଜମାଇବାରୁ ଏହା ଉପରେ ବିଏମ୍ସି ଆଜି କଟକଣା ଲଗାଇଛି ବାବାଙ୍କ ନିକଟରେ କୋଭିଡ୍ ନିୟମ ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ ଆସିବା ପରେ ଦକ୍ଷିଣ ପଶ୍ଚିମ ଜୋନାଲ୍ ଡେପୁଟି କମିଶନର ରବିନାରାୟଣ ଜେଠୀଙ୍କ ନେତୃତ୍ୱରେ ବିଏମ୍ସିର ଏକ ଏନ୍ଫୋର୍ସମେଣ୍ଟ ଟିମ୍ ଭିଡ଼ ହଟାଇବା ସହ ବାବାଙ୍କଠାରେ ଚିକିତ୍ସା କରିବାକୁ ବାରଣ କରିଛନ୍ତି କେବଳ ସକାଳେ ଓ ସନ୍ଧ୍ୟାବେଳେ ବାବା ପରମ୍ପରା ଓ ରୀତିନୀତି ରକ୍ଷା ପାଇଁ ଖଣ୍ଡଗିରିକୁ ଆସିପାରିବେ ବୋଲି ନିର୍ଦ୍ଦେଶ ହୋଇଛି ଖଣ୍ଡଗିରିକୁ ଆସିଥିବା ମୋହନଗିରିର ନାଗାବାବା ନିଜେ ଆୟୁର୍ବେଦିକ ଡାକ୍ତର ବୋଲି ଜଣାଇବା ପରେ କିଛିଦିନ ହେଲା ତାଙ୍କ ନିକଟରେ ଲୋକଙ୍କ ଖୁବ୍ ଭିଡ଼ ଲାଗିଥିଲା ବାବାଙ୍କୁ ଦେଖାଇଲେ ଦୂରାରୋଗ୍ୟ ରୋଗ ଭଲ ହୋଇଯିବ ବୋଲି ବିଶ୍ୱାସ କରି ଶହ ଶହ ଲୋକ ବିଭିନ୍ନ ସ୍ଥାନରୁ ତାଙ୍କ ପାଖକୁ ଛୁଟି ଆସୁଥିଲେ ଭୋର 4:00 ଲମ୍ବା ଧାଡ଼ି ଲାଗୁଥିଲା ଏବଂ ଲୋକେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ରହୁଥିଲେ ତେବେ ଏହି ସମୟରେ ବାବା କିମ୍ବା ତାଙ୍କ ପାଖକୁ ଆସୁଥିବା କୌଣସି ଭକ୍ତଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରହୁନଥିଲା ପରବର୍ତ୍ତୀ ଖବର ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ପ୍ରତି ସମ୍ମାନପଥ ବୃଦ୍ଧି ପାଇଛି କରୋନା ଭାଇରସ୍ ମହାମାରୀ ବିରୋଧରେ ସଂଗ୍ରାମ ପାଇଁ ପଡ଼ୋଶୀ ଦେଶମାନଙ୍କୁ ସାହାଯ୍ୟ କରିବାରେ ଭାରତର ଉଦ୍ୟମ ଏବଂ ତା'ର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ପ୍ରତି ସମ୍ମାନପଥ ବୃଦ୍ଧି ପାଇଛି ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଭିଡ଼ିଓ କନ୍ଫରେନ୍ସିଂରେ ଆୟୋଜିତ ଡକ୍ଟର ଏମ୍ଜିଆର୍ ମେଡିକାଲ ୟୁନିଭର୍ସିଟିର 33ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଲେ ଭାରତର ପରିବେଶୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନୂଆ ଦୃଷ୍ଟି ନୂଆ ସମ୍ମାନ ଏବଂ ନୂଆ ବିଶ୍ୱସନୀୟତାର ଦେଖାଯାଉଛି ଭାରତ କେବଳ ନୂତନ ମାର୍ଗ ସୃଷ୍ଟି କରିନାହିଁ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିଛି ଭାରତ ଆଜି ସର୍ବନିମ୍ନ ମୃତ୍ୟୁହାର ଏବଂ ସର୍ବାଧିକ ଆରୋଗ୍ୟ ହାର ଥିବା ଦେଶରେ ପରିଗଣିତ କିନ୍ତୁ ଏହାର ଅର୍ଥ ଭିନ୍ନ ମଧ୍ୟ ହୋଇପାରେ ତାହା ହେଉଛି ବିଶ୍ୱ ଆପଣମାନଙ୍କଠାରୁ ଅଧିକ କିଛି ଚାହୁଁଛି ତା'ର ଦାୟିତ୍ୱ ଆପଣମାନଙ୍କ ତରୁଣ ଓ ବଳିଷ୍ଠ କାନ୍ଥ ଉପରେ ନ୍ୟସ୍ତ ପରବର୍ତ୍ତୀ ଖବର ଆଠରେ ଗିରଫ ହୋଇପାରନ୍ତି ଟିକାୟତ ବିକେୟୁ ଅର୍ଥାତ୍ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ସିଂ ଟିକାତ ଆସନ୍ତା March 8 ଗିରଫ ହୋଇପାରନ୍ତି ମଧ୍ୟପ୍ରଦେଶ କୋର୍ଟ ଟିକାତଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି ବିକେୟୁ ନେତା ଆସନ୍ତା 8 ମଧ୍ୟପ୍ରଦେଶରେ ଏକ ରାଲିରେ ଉଦ୍ବୋଧନ ଦେବାର ଅଛି ତେବେ 2012 ଏକ ହତ୍ୟା ଏବଂ ଦଙ୍ଗା ମାମଲାରେ ତାଙ୍କୁ ସେହିଦିନ ଗିରଫ କରାଯାଇପାରେ ବିକେୟୁ କାର୍ଯ୍ୟକର୍ତ୍ତାଙ୍କ ଅନୁଯାୟୀ ଆସନ୍ତା 8 ରାକେଶ ଟିକାତ ସେଓପୁର ରେୱା ଏବଂ ଦେୱାସରେ ରାଲିରେ ଉଦ୍ବୋଧନ ଦେଇପାରନ୍ତି କୋର୍ଟ ଟିକାତଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଥିବାରୁ ସେ ଗିରଫ ହୋଇପାରନ୍ତି ପରବର୍ତ୍ତୀ ଖବର ବାନ୍ଧବୀଙ୍କୁ ଜୀବନସାଥୀ କଲେ କ୍ରୀଡ଼ାମନ୍ତ୍ରୀ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଗୁରୁପାର୍ଥନା ବୈଦିକ ରୀତିନୀତିରେ ନିଜର ବାନ୍ଧବୀ ନନ୍ଦିନୀ ବେହେରାଙ୍କୁ ବିବାହ କରିଛନ୍ତି କାକଟପୁରର ଦେଉଳି ମଠରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି ମିଳିଥିବା ସୂଚନା ଅନୁସାରେ 36 କ୍ରୀଡ଼ାମନ୍ତ୍ରୀ ଶ୍ରୀ ବେହେରା ନିଜ ଗାଁ ଅସ୍ତରଙ୍କ ଅନ୍ତର୍ଗତ ବାଲିଡିଆ ଗାଁର ରୋହିତ ବେହେରାଙ୍କ ଝିଅ ନନ୍ଦିନୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ମନ୍ତ୍ରୀ ଶ୍ରୀ ବେହେରା ପରଯାତ୍ରୀଙ୍କ ସହ ନିଜ ନିର୍ବାଚନ ମଣ୍ଡଳୀ କାକଟପୁରର ପ୍ରସିଦ୍ଧ ଦେଉଳି ମଠକୁ ଯାଇଥିଲେ ସେଠାରେ ଅପରାହ୍ନ 4:30 ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା ଦେଉଳି ମଠରେ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ପ୍ରୀତିଭୋଜନର ଆୟୋଜନ ହୋଇଥିଲା ଏନେଇ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ବିବାହ ବେଳର ଫଟୋ ସେୟାର କରିଛନ୍ତି ସେ ଲେଖିଛନ୍ତି ଯେ କାକଟପୁରସ୍ଥିତ ଦେଉଳି ମଠଠାରେ ଆଜି ମୋର ଶୁଭ ବିବାହ ଆୟୁଷ୍ମତୀ ନନ୍ଦିନୀଙ୍କ ସହ ଯଥାରୀତି ସମ୍ପନ୍ନ ହୋଇଛି ସମସ୍ତ ଗୁରୁଜନ ବୃନ୍ଦଙ୍କ ଆଶୀର୍ବାଦ ଓ ମୋର ଶୁଭେଚ୍ଛୁମାନଙ୍କ ଶୁଭକାମନା ମୋର ଏକାନ୍ତ କାମ୍ୟ ପରବର୍ତ୍ତୀ ଖବର
बाहर राज्यरु भुवनेश्वर आसुथिबा छात्रीमानक स्क्रीनिंग करा जाउछे बढ़ुथिबा कोरोना संक्रमणक आख्या करे रखी केकी पदक्षेप नियाचैछि सेनै भुवनेश्वर पिचु पटनाक अंतर्जातीय विमानपंतर निर्देशक भरुडा भेंकटेश्वर राव सूचना दैछन्ति से कहिछन्ति महाराष्ट्र केरल आंध्रप्रदेश तमिलनाडु पंजाब पश्चिमबंग छत्तीसगढ़ कर्णाटक दिल्ली तेलंगाना व मध्यप्रदेश प्रभृति राज्यरु आसुथिबा छात्रीक स्क्रीनिंग करा जाउछे जहार किछि पॉजिटिव लक्षण देखाजिबो सेमानक आइसोलेशन रे रखाजिबो गतकाले राज्य सरकारक पक्षरु ए संपर्ककरे पत्र मिलिबा परे आजठारु ई प्रक्रिया आरंभ हेउछे एहा पूर्वरु आरटीपीसीआर टेस्ट आरंभ होइछि पोलिस से कहिछन्ते सूचना चक्य वर्तमान राज्य बाहरु प्राय 4000 यात्री प्रतिदिन ओडिसा आसुछन्ते भुवनेश्वर विमानपंतरक प्रतिदिन प्राय 25 विमान यातायात करुछे एथिमध्यरु दिल्लीरु प्रतिदिन 10टी मुंबईरु 5टी हैदराबादरु 3 तथा सुरत कोलकाता चेन्नई प्रभृति अंचलरु विमान भुवनेश्वरक जास करुछे परवर्ती खबर मुकेश अंबानी घर बाहर विस्फोरक भर्ती स्कॉर्पियो जबत रिलायंस ग्रुप मुख्य मुकेश अंबानी घर बाहर एक विस्फोरक भर्ती स्कॉर्पियो जबत हो गाड़ी 20 जिलेटिन रड जबत कर पुलिस एक घटना पर स्थानीय पुलिस और प्रशासन तत्पर हो पड़ता बेले बोमा निरोधक स्क्वाड सहित अंबानी घर आंटिलिया बाहर तदंत चल सहित स्थानीय अंचल को सिल कर जांच कड़ाकड़ी पुलिस सूचना अनुसार उक्त स्कॉर्पियो गाड़ी अनेक समय धरी अंबानी घर बाहर छिड़ा होता सन्देह होवर सुरक्षाकर्मी पुलिस को एनी सूचना देते पुलिस बोमा निरोध स्क्वाड सहित तुरंत घटनास्थल में पहुंच गाड़ी को जांच करने को 20 जिलेटिन रड जबत होता स्क्वाड से विस्फोरक निज कब्जा को नहीं पुलिस कहानुसार गाड़ी एक धमकपूर्ण चिठी मिली महाराष्ट्र सरकार घटना को गंभीरतार सहित नहीं अंबानी परिवार सुरक्षा वृद्धि पर पुलिस कमिशनर को आदेश देते आंटिली आखपाख अंचल सुरक्षा व्यवस्था को पढ़ाई दि जाए आज फेब्रुआरी मस 27 तारीख शनिवार एवं शुणा पारटी राशि संपूर्ण राशिफल मेष राशि राहु मंगल चकुरु प्रत्येक प्रकार परिस्थिति को सामना करी विवादीय परिस्थितिर दृढ़ मुकाबला करिबे शुभ कार्य परिप्रेक्षीरे आत्मीय परोक्ष शत्रुता सामयिक बाधा सृष्टि करिपारे वाणिज्य परिवहन और व्यवसाय मध्य कामरे शिथिलता परिलक्षित हेबो नूतन गृहोपकरण क्रय करिपारंति वृष राशि केन्द्रस्थ चंद्र प्रभाव में संपर्कों काम हसी हसी साहय कर आत्मसंतोष लाभ करेंगे परिवार में पैतृक संपत्ति को केन्द्र कर टाउटरा देखादेपे चाह बस प्रतीक्षित खबर हठात पाई खुशी होते कठोर श्रम शेष निर्माणाधीन कार्य शेष पर्यायर पहुंच मिथुन राशि उपचयस्थ चंद्र प्रभाव में अर्थप्राप्तिर लालसा नहीं बंधु असुविधा पकई पारती व्यवसाय वाणिज्य क्षेत्र में उच्चफल प्राप्ति हो पाए मध्यान पर बदय कथ मुंड न पुरैवा भल होखे ना जिनसटी तर्क व बद करती कर्कट राशि सामान्य खर्चांत होगा द्वारा दीर्घदिन आशा फलवती होफिस संबंधी कौन खबर पाई विस्मय प्रकाश करेंगे साहचर कंध न थी सांग सुखिला उपदेश शुणि मनरे विरक्ति आसप शारीरिक परिश्रम जनित क्लांति अनुभव करते सिंह राशि आगामी कार्य सकाश संपर्कों साहय्यू मनोबल वृद्धि पाव कर्म क्षेत्र में थीरपाणी पथर काटे नीति में कम कले अवश्य उपकृत होते कला साहित्य सांबादिकता को नहीं सामाजिक स्तर में सम्मान लाभ करेंगे आलोचना काल में अप्रिय सत्यकथ कही विरोधी हो पारती कन्या राशि केतु प्रभाव में उपर मन में मीठा कथ कही बंधु को आपणार करेंगे पारिवारिक स्तर में सहमति में कम कले अपेक्षाकृत सफलता पाई रोग ऋण व परोक्ष शत्रुता जो व्यस्त रहिबे कर्म क्षेत्र में मिथ्या अभियोग सकाश अन्य विरक्ति प्रकाश करिपारंती तुला राशि शुभ कार्य बंधुमिलन सांग को मिष्टान लाभ मन खुशी रवाति नक्षत्र अन्तर प्रभावित हो भूल मार्ग अनुसरण करपारती सरकारी दफ्तर भूल खबर पर सामयिक भाव में ब्रत हो पारती संपर्क जड़े बंधु अर्थ साहय प्रतिश्रुति देवे बिछा राशि बंधु मांगलिक कार्य सकाश आलोचना करपारती कर्म क्षेत्र में असंचत कार्यकलाप समस्या को बढ़ाई देपे गमनागमन क्षेत्र में अन्यमनस्कता कारण केतक भूल करपारती अनुराधा नक्षत्र विलंब हेले अभीष्ट स्थिति घटव धनुराशि पारिवारिक अस्थिरता कारण मानसिक अवसाद जो कौन कम उत्साहप्रद होना मूला नक्षत्र स्वास्थ्य समस्या जो मानसिक सुस्थता अब्याहत रहीपरिवहन क्षेत्र में समस्या समाधान हो बंधुमूल अपमानजनक स्थित सहसा रक्षा पाइबे अर्थाभाव जो विचलित हेबे मकर राशि द्वितीयस्थ एकाधिक ग्रह हेतु कर्म क्षेत्र में फुल बुझाणु अशांतिकर परेश सृष्टि सहकर्मी भ्रमण सूचक लाभ करेंगे पारिवारिक स्थित आलाप आलोचन अधिकांश समय कटाइबे जानवाहन किंत्रिक जिनस कि मन बलती कुंभ राशि विभिन्न प्रकार समस्या विचलित हो कर्म क्षेत्र प्रति उदासीन हे पूर्व भद्रप नक्षत्र पदस्थ व्यक्ति सानिध्य उपकृत होते पारिवारिक खर्चर भरणा करने को धारोधार करने को पड़पे व्यक्तिगत क्षेत्र में दीर्घ दिन चिंता करम हठात हो
ମୀନ ରାଶି ପ୍ରତ୍ୟେକ କ୍ଷେତ୍ରରେ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ। ଈର୍ଷାପରାୟଣ ବ୍ୟକ୍ତିମାନେ ହଠାତ୍ ବିରୋଧୀ ମନପ୍ରତି ନେଇ ସକ୍ରିୟ ହୋଇ ଉଠିବେ। ତଥାପି ସବୁ କ୍ଷେତ୍ରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁମାନେ ଆଗରେ ନହେଲେ ମଧ୍ୟ ପଛରେ ନାନାତି କଥା କହିପାରନ୍ତି।